ବ୍ରହ୍ମା ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ତଥାପି ବ୍ରହ୍ମାଙ୍କୁ ପୂଜା କରାଯାଏ ନାହିଁ କାହିଁକି? ପୁରାଣ କଥା ଅନୁସାରେ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡକୁ ତାଙ୍କ ଅହଙ୍କାର ଓ ଦୁର୍ବ୍ୟବହାର କାରଣରୁ ଭଗବାନ ଶିବ କାଟି ଦେଇଥିଲେ। ଏହାପରେ ଶିବ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ଯେ ସେ କେବେ ପୂଜିତ ହେବେ ନାହିଁ। ଅନ୍ୟ ଏକ କଥା ଅନୁସାରେ ବ୍ରହ୍ମା ଭୃଗୁ ଋଷିଙ୍କୁ ସମ୍ମାନ ଦେଇନଥିଲେ। ତେଣୁ ମହର୍ଷି ଭୃଗୁ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ଯେ ଭୂଲୋକରେ କେହି ତାଙ୍କୁ ପୂଜିବେ ନାହିଁ, କେବଳ ପୁଷ୍କରରେ ପୂଜିତ ହେବେ। ଆହୁରି ମଧ୍ୟ କୁହାଯାଏ ଯେ ବ୍ରହ୍ମାଙ୍କ ଦ୍ୱିତୀୟ ପତ୍ନୀ ଥିଲେ ଭାରତୀ, ଯିଏ ଇଚ୍ଛାକୁ ପ୍ରତିନିଧିତ୍ୱ କରନ୍ତି। ସରସ୍ୱତୀ ଓ ଭାରତୀଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଏନେଇ ବିବାଦ ହେଲା। ବ୍ରହ୍ମା ଭାରତୀଙ୍କୁ ଶ୍ରେଷ୍ଠ କହିଲେ। ତେଣୁ ସରସ୍ୱତୀ ରୁଷ୍ଟ ହୋଇ ଅଭିଶାପ ଦେଲେ ଯେ କେହି ତାଙ୍କୁ କଥା ଦ୍ୱାରା ପୂଜିବେ ନାହିଁ, କେବଳ ମନ ଓ ହୃଦୟ ଦ୍ୱାରା। ବ୍ରହ୍ମାଙ୍କୁ ପୂଜା ନହେଲେ ମଧ୍ୟ ସେ ତ୍ରିମୂର୍ତ୍ତିରୁ ଜଣେ। ସେ ପ୍ରାଚୀନ ଶାସ୍ତ୍ର, ବେଦ ଓ ପୁରାଣରେ ବଡ଼ ସ୍ଥାନ ଅଧିକାର କରିଛନ୍ତି।